ଆଜି ରଙ୍ଗର ପର୍ବ ହୋଲି। ହୋଲି ରଙ୍ଗରେ ରଙ୍ଗେଇ ହେଉଛି ପୁରା ଓଡ଼ିଶା। ସକାଳୁ ସକାଳୁ ଆରମ୍ଭ ହେଲାଣି ରଙ୍ଗ ଲଗା। ରଙ୍ଗ ଖେଳରେ ରଙ୍ଗୀନ ହେବ ଗାଁ ଦାଣ୍ଡ। ପରସ୍ପରକୁ ଅବିର ଲଗାଇ ରଙ୍ଗର ପର୍ବ ପାଳୁଛନ୍ତି ରାଜ୍ୟବାସୀ। ତେବେ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଲୋକେ ନିଜ ନିଜ ଘରେ ରଙ୍ଗ ଖେଳିପାରିବେ। ଦୀର୍ଘ 2 ବର୍ଷ ଧରି କରୋନା କଟକଣା ପାଇଁ ଫିକା ପଡ଼ିଥିଲା ରଙ୍ଗର ପର୍ବ ହୋଲି। ଚଳିତ ବର୍ଷ ସାମାନ୍ୟ କୋହଳ ପରେ ହୋଲି ମନାଇବାକୁ ସମସ୍ତେ ବ୍ୟଗ୍ର ଅଛନ୍ତି। ଏଥିପାଇଁ ଛକ ବଜାରରେ ଲାଗିଛି ଖୁଚୁରା ଦୋକାନ ଏବଂ ଗ୍ରାହକଙ୍କ ଭିଡ଼। ଚଳିତ ବର୍ଷ ହର୍ବାଲ୍ କଲର୍ ଆଉ ବିଭିନ୍ନ ଭେରାଇଟିର ମୁଖା ପାଲଟିଛି ଗ୍ରାହକଙ୍କର ପ୍ରଥମ ପସନ୍ଦ। ବ୍ୟବସାୟୀ ଭଲ 2 ପଇସା ରୋଜଗାର କରି ଖୁସି ଥିବାବେଳେ ଗ୍ରାହକମାନେ ମଧ୍ୟ ବେଶ୍ ଖୁସି ଅଛନ୍ତି। ଚଳିତ ବର୍ଷ ମଧ୍ୟ ସର୍ବସାଧାରଣ ସ୍ଥାନରେ ହୋଲି ଖେଳକୁ ବାରଣ କରାଯାଇଛି, କିନ୍ତୁ ଦୋକାନଗୁଡ଼ିକ କଟକଣା ମୁକ୍ତ ରହିଥିବାରୁ ଖୁଚୁରା ବ୍ୟବସାୟୀ କମ୍ ଦାମରେ ରଙ୍ଗ କିଣି ବ୍ୟବସାୟ ଆରମ୍ଭ କରିଛନ୍ତି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମେ ସିଧାସଳଖ ଯିବା ଭୁବନେଶ୍ୱର ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ଅଭିନାଶ ତୋଷ ଏବଂ ବାଙ୍କୀରୁ ଉପସ୍ଥିତ ରହିବେ ଆମ ପ୍ରତିନିଧି କାନୁଚରଣ ବେହେରା। ତେବେ ପ୍ରଥମେ ଅଭିନଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଅଭିନ ବର୍ତ୍ତମାନ କେମିତି ଦେଖୁଛନ୍ତି ପରିବେଶ? ନିଶ୍ଚିନ୍ତ ଭାବରେ ମନ୍ଦାକିନ୍, ଦୀର୍ଘ 2 ବର୍ଷ ପରେ ଲୋକମାନେ ଏବେ ହୋଲି ଖେଳିବାକୁ ଯାଉଛନ୍ତି। କୋଭିଡ଼ କଟକଣା ଯୋଗୁଁ ନିଶ୍ଚିନ୍ତ ଭାବରେ 2 ବର୍ଷ ଏଇ ହୋଲି ବାଧାପ୍ରାପ୍ତ ହୋଇଥିଲା ବା ଏକ ପ୍ରକାର ଠପ୍ ହୋଇଯାଇଥିଲା, କିନ୍ତୁ 2 ବର୍ଷ ପରେ ଯେହେତୁ ହୋଲିର ରଙ୍ଗ ହୋଲି ଖେଳିବାକୁ ଯାଉଛନ୍ତି, ତା'ପରେ ସମସ୍ତଙ୍କ ନଜର ରହିଛି, ପ୍ରାୟ ଲୋକମାନେ ମଧ୍ୟ ଉତ୍ସାହିତ ଅଛନ୍ତି। ଆମେ ଏବେ ଅଛେ ଭୁବନେଶ୍ୱରସ୍ଥିତ କଳ୍ପନା ଛକରେ, ଯେଉଁଠାରେ କି ଲୋକମାନେ ମଧ୍ୟ ସକାଳୁ ସକାଳୁ ରଙ୍ଗ କିଣିବାକୁ ଆସୁଛନ୍ତି। ଯେଉଁପରି ଭାବେ ଟୋପି ହେଉ ଅବିର ହେଉ, ଯେଉଁପରି ଭାବେ ସେମାନେ ମଧ୍ୟ ରଙ୍ଗ କିଣି ନିଜେ ନିଜେ ହୋଲି ଖେଳୁଛନ୍ତି। ନିଶ୍ଚିନ୍ତ ଭାବରେ ମଧ୍ୟ କୋଭିଡ଼ କଟକଣା କିଛି ମାତ୍ରାରେ କୋହଳ କରାଯାଇଛି, କିନ୍ତୁ କୁହାଯାଇଛି କେବଳ ପରିବାର ଓ ବନ୍ଧୁବର୍ଗଙ୍କ ସହିତ ସେମାନେ ହୋଲି ଖେଳିପାରିବେ। ନିଶ୍ଚିନ୍ତ ଭାବରେ ପରିବାର ଓ ବନ୍ଧୁବର୍ଗ ସେମାନେ ହୋଲି ଖେଳିପାରିବେ। ନିଶ୍ଚିନ୍ତ ଭାବରେ ଆମେ ମଧ୍ୟ କେଉଁପରି ଭାବରେ ବ୍ୟବସାୟ ରହିଥିଲା ବ୍ୟବସାୟରେ ଆମେ ମଧ୍ୟ ପ୍ରତିକ୍ରିୟା ନେବାକୁ ଚାହିଁବା। ଆଜ୍ଞା ଆଜ୍ଞା ସାର୍, ହୋଲିର କଟକଣା ଭିତରେ ତ ହୋଲି ବେପାର କରିହେଉନଥିଲା କି ଲୋକ କିଣୁନଥିଲେ, କରୋନାକୁ ଡରିକି ରଙ୍ଗ ଖେଳୁନଥିଲେ। ଏବେ ଲୋକ ଯାହା ହଉ, ଆଉ କରୋନା ତ ନାହିଁ, ଯାହା କଟକଣା ଉଠିଯାଇଛି, ଘରେ ଘରେ ଖେଳିବା ପାଇଁ ଅନୁମତି ମିଳିଛି, ସେଥିଲାଗି ରଙ୍ଗ ବେପାର ଚାଲିଛି, ଲୋକ ବି ଉତ୍ସାହ ଅଛନ୍ତି ହୋଲି ପାଇଁ। ଆଉ ନିଶ୍ଚିନ୍ତ ଭାବରେ କେଉଁପରି ଭାବରେ ଆପଣ ଦେଖୁଛନ୍ତି କେତେ ରଙ୍ଗ କିଣିଥିଲେ, କେତେ ବେପାର ହେଲାଣି ରଙ୍ଗ ସହିତ, ଆଉ କେଉଁ ଜିନିଷ ମଧ୍ୟ ରହିଥିଲା? କାଲି ରାତି ସୁଦ୍ଧା 90% ବେପାର ହେଇଯାଇଛି, ଆଉ ଯାହା ବାକି ଅଛି ଆଜି 10%, କିନ୍ତୁ ମାଲ ସର୍ଟେଜ୍, ମାଲ ନାହିଁ। ହୋଲି ରଙ୍ଗ ସହିତ ଆମର ମାସ୍କ, ଟୋପି, ତା'ପରେ ମୁଖା, ପିଚକାଳି, ସବୁ ପ୍ରକାର ବେପାର ହେଉଛି, ଛୁଆଙ୍କ ସବୁ ଛୁଆଙ୍କର ଆଇଟମ୍ ଏଇସବୁ ଆଉ। ନିଶ୍ଚିନ୍ତ ଭାବରେ ଆପଣ ମଧ୍ୟ ବ୍ୟବସାୟୀଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ଯେଉଁପରି ଭାବରେ ବଜାର ହାଟ ସବୁ ଖୋଲିଛି, ଆମେ ମଧ୍ୟ ଯେଉଁ କିଣିବାକୁ ଆସିଛନ୍ତି କଷ୍ଟମର ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ନିଶ୍ଚିତ ଭାବରେ ଅଭିନୟ, ଯେମିତି ଆପଣ ଆଲୋଚନା କରୁଛନ୍ତି, ଲୋକମାନେ ମଧ୍ୟ ବେଶ୍ ଖୁସି ଅଛନ୍ତି ଏବଂ ବ୍ୟବସାୟୀମାନେ ମଧ୍ୟ ବହୁତ ଖୁସି ଅଛନ୍ତି। ଆପଣ ଆମ ସହିତ ରହିଥାନ୍ତୁ। ବର୍ତ୍ତମାନ ଆସିବି ବାଙ୍କୀରେ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି କାହ୍ନୁଚରଣ। କାହ୍ନୁ, ଆପଣଙ୍କ ପାଖରେ ବି ଲୋକମାନେ ଆପଣଙ୍କୁ ଘେରି ରହିଛନ୍ତି, ପ୍ରକୃତରେ ପୁରା ପରିବେଶ କେମିତି ଦେଖୁଛନ୍ତି, କାରଣ ଦୀର୍ଘ ଦିନ ପରେ ସେମାନେ ବର୍ତ୍ତମାନ ହୋଲି ମନାଇବା ପାଇଁ ଯାଉଛନ୍ତି? ପ୍ରଥମତଃ ଆପଣଙ୍କୁ ଏବଂ ଓଡ଼ିଶାର 4.5 କୋଟି ଦର୍ଶକଙ୍କୁ ଅର୍ଗସ ପରିବାର ତରଫରୁ ହୋଲିର ରଙ୍ଗର ପର୍ବ ହୋଲିର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ମନ୍ଦାକିନୀ, ବର୍ତ୍ତମାନ ଆମେ ଅଛୁ କଟକ ଜିଲ୍ଲା ବାଙ୍କୀ ମୁଖ୍ୟ ବଜାରରେ ଅଛୁ, ଯୋଉଠି ଦେଖିପାରୁଛୁ ମୋ ପଛପଟେ ଶତାଧିକ ଯୁବକ ମାନେ ଅଛନ୍ତି, ବୁଦ୍ଧିଜୀବୀ ମାନେ ଅଛନ୍ତି, ଯୋଉମାନେ କି ପଛପଟେ ସିଧାସଳଖ ଦେଖିପାରୁଥିବେ ରଙ୍ଗ ଆରମ୍ଭ ହେଇଗଲାଣି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯେହେତୁ ଇଏ ହଉଛି ମା ଚର୍ଚିକାଙ୍କ ପୀଠ, ଏଠି ମାଙ୍କର ପ୍ରଥମେ ଏଠି ଭୋଗ ଲାଗି ହବ। ପ୍ରଥମେ ମା ହୋଲି ଭୋଗ ଖାଇବେ, ମାଙ୍କ ପାଖରେ ଭୋଗ ଲାଗିଲା ପରେ, ମାଙ୍କ ପାଖରେ ହୋଲି ବା ରଙ୍ଗ ଆରମ୍ଭ ହେଲା ପରେ ଏଠି ବିଶେଷ କରିକି ଲୋକମାନେ ଏଠି ହୋଲି ଖେଳିଥାନ୍ତି, ସିଧାସଳଖ ଚିତ୍ର ଦେଖିପାରୁଥିବେ। ଏଠି ମଧ୍ୟ ସମସ୍ତେ ଉତ୍ସାହ ଅଛନ୍ତି, କାହିଁକି ନା ଦୀର୍ଘ ଦିନ ପରେ ଏବେ ହୋଲି ପୁଣି ଆସିଛି, କାହିଁକି ନା ଯେହେତୁ ଯେହେତୁ ସରକାର କୋଭିଡ କଟକଣା ଗୋଟେ ପ୍ରକାର ଲାଗୁ କରିଥିଲେ, ଘରୁ ଲୋକେ ବାହାରି ପାରୁନଥିଲେ, ସଂକ୍ରମଣ ବଢିଥିଲା, କୋଉଠି ନା କୋଉଠି ଲୋକଙ୍କ ମନରେ ଉତ୍ସାହ କମି ଯାଇଥିଲା। ତେବେ ଏ ବର୍ଷ ଯେହେତୁ ସଂକ୍ରମଣର ସଂଖ୍ୟା କମିଛି ଏବଂ ସାମାନ୍ୟ କୋହଳ ହେଇଛି, ସାଧାରଣରେ ନିଶ୍ଚିତ ଖୁସି ପ୍ରକଟ କରିଛନ୍ତି ଏବଂ ଲୋକମାନେ ଏଥର ଉତ୍ସାହ ଅଛନ୍ତି। ଦେଖିପାରୁଥିବେ ମୋ ପଛପଟେ କିଛି ଭାଇଚାରା ସମ୍ପର୍କ ସହିତ ଯୋଡ଼ି ହେଇ ଏଠି କୌଣସି ଦଳଗତ ମିତି ଶେଷରେ ଏଠି ସମସ୍ତେ ଏଠି ସବୁ ଧର୍ମର ଜାତି ସବୁ ଶେଷରେ ଏଠି ଲୋକମାନେ ନିଜ ନିଜ ଭିତରେ ଉତ୍ସାହର ସହିତ ହୋଲି ଖେଳିଥାନ୍ତି। ଆଲୋଚନା କରି ଆମ ସହିତ କିଛି ବୁଦ୍ଧିଜୀବୀ ଅଛନ୍ତି। ଆଜ୍ଞା, ହୋଲି ଆସି ପରେ
କୋଭିଡ କଟକଣା ପରେ କେମିତି ଦେଖୁଛନ୍ତି? ହଁ ଭଲ ଲାଗୁଛି, ଖୁସି ଲାଗୁଛି ଆଉ ଭାଇ ଚାଲୁ ସକାଳୁ ଆଉ। ତ କେମିତି ଦେଖୁଛନ୍ତି? ଦୁଇ ବର୍ଷ ବନ୍ଦ ଥିଲା, ହୋଲି ଖେଳୁଛନ୍ତି, କୋଉ ରଙ୍ଗ ଖେଳୁଛନ୍ତି? ଆମେ ଫଗୁରେ ଖେଳୁଛୁ ଆଉ ଫଗୁର ଖେଳୁଛୁ, ଆମ ଭାଇଚାରେ ଆମ ଭିତରେ ଶାନ୍ତି ସକାଳରେ ଭଲ ଚାଲୁଛି, ମା ଠାକୁର ଆଉ। ଆଜ୍ଞା କଣ କହିବେ, କେମିତି ରଙ୍ଗ ଏଥର ଖେଳୁଛି ହୋଲି? ହାପି ହୋଲି, କେମିତି କଣ ଦେଖୁଛନ୍ତି ଏଥର ହୋଲି ଖେଳ? ତା ଭିତରେ ବି ଆମେ ସମସ୍ତେ ଭାଇଚାରା ସହିତ ହୋଲି ଖେଳୁଛୁ, ହକି ଖେଳୁଛୁ, କୌଣସି ପ୍ରକାର କେମିକାଲ ୟୁଜ୍ କରୁନୁ, ସେଇ କୌଣସି ପ୍ରକାର ଆଜି ଯୋଉ ପବିତ୍ର ଦିନ କୌଣସି ରାଜନୈତିକ ଉଦ୍ଦେଶ୍ୟ ନାହିଁ, ସମସ୍ତେ ଆଜି ଭାଇଚାରାର ସହିତ ନିଜକୁ କେମିତି କୁଣ୍ଡାକୁଣ୍ଡି ହେଇକି କେମିତି ହୋଲି ଖେଳିକି କେମିତି ଆମେ ଏକାଠି ଚଳିବା ସେଇ ନିଷ୍ପତ୍ତି ନେଇକି ସେଇ ମାନେ ଗୋଟେ ଚିନ୍ତାଧାରା ଥାଏ ଆମ ପାଖରେ। ଶୁଣୁଥିଲେ ମନ୍ଦାକିନି, ଯାହା ଆମ ସହିତ ଏ ଅଞ୍ଚଳର ବୁଦ୍ଧିଜୀବୀ କଥା କୁହନ୍ତୁ ବା ଯୁବକ ମାନଙ୍କ କଥା କୁହନ୍ତୁ, ଯାହା ଆମ ସହିତ ଆଲୋଚନା କରୁଥିଲେ, ଏଠି ସମସ୍ତେ ଗୋଟେ ପ୍ରକାର ଭାଇଚାରାର ସମ୍ପର୍କ ନେଇକି ଏଠି ହୋଲି ଖେଳା ହୋଇଥାଏ। ବିଶେଷ କରି ଯେହେତୁ ସରକାରଙ୍କର ଗାଇଡଲାଇନକୁ ସମ୍ପୂର୍ଣ୍ଣ ଏଠି ପାଳନ କରାଯାଉଛି, ରାସାୟନିକ ରଙ୍ଗ ଖେଳା ଯାଉନି, କେବଳ ଫଗୁରେ ଏଠି ରଙ୍ଗ ଖେଳା ଯାଉଛି। ଗୋଟେ ପଟେ ସରକାର ଯେତେବେଳେ କୋଭିଡ ଗାଇଡଲାଇନକୁ କଡାକଡି ପାଳନ କରିବା ପାଇଁ ପୂର୍ବରୁ ନିର୍ଦ୍ଦେଶ ଦେଇଛନ୍ତି, ନିଶ୍ଚିତ ଭାବରେ ଏଠି ଯୋଉ କମିଟି ଅଛି, ଏଠି ଯୋଉ ଯୁବକ ମାନେ ଅଛନ୍ତି, ସରକାରଙ୍କର ସମସ୍ତ ଗାଇଡଲାଇନକୁ ମାନି ଏଠି ହୋଲି ଖେଳୁଛନ୍ତି। ଦଳଗତ ନିର୍ବିଶେଷରେ, ଜାତି ଧର୍ମ ନିର୍ବିଶେଷରେ ଏଠି ସମସ୍ତେ ଭାଇଚାରା ଭାବରେ ଏଠି ପରସ୍ପର ପ୍ରତି ଆଲିଙ୍ଗନ ହଉଥିଲେ, ଦେଖୁଥିଲେ ଆଲିଙ୍ଗନ ହଉଛନ୍ତି, ରଙ୍ଗ ଲଗାଉଛନ୍ତି, ଏଠି କୌଣସି ବିଶୃଙ୍ଖଳା ହଉନାହିଁ। ଯଦି ଆମେ ପୋଲିସ ବ୍ୟବସ୍ଥା କଥା କହିବା, ଆଇନ ବିଶୃଙ୍ଖଳା କଥା କହିବା, ପୋଲିସ ବ୍ୟବସ୍ଥା ମଧ୍ୟ କଡାକଡି କରାଯାଇଛି, କିନ୍ତୁ ଏଠି ବାଙ୍କିରେ ଏଠି ଗୋଟେ ପ୍ରକାର ଆମେ ଭାଇଚାରାର ସମ୍ପର୍କ ଦେଖିବାକୁ ମିଳିଛି, କାହିଁକି ନା ଏଠି ସମସ୍ତେ ଗୋଟେ ପ୍ରକାର ନିଶ୍ଚିତ ଭାବରେ କାନ୍ଦୁଛନ୍ତି। ଆପଣ ଆଲୋଚନା ମଧ୍ୟ କରୁଥିଲେ ଏବଂ ଆମେ ଖାସ କରି ଲୋକଙ୍କର ଯେତେବେଳେ ପ୍ରତିକ୍ରିୟା ଶୁଣିଥିଲେ ସେମାନେ ଖୁବ୍ ଖୁସି ଅଛନ୍ତି ହୋଲିର ପର୍ବ ରଙ୍ଗକୁ ନେଇକି। ଖାସ କରିକି ବହୁତ ବହୁତ ଧନ୍ୟବାଦ କାହ୍ନୁ ଆପଣଙ୍କର ତମାମ ସୂଚନା ପାଇଁ। ଅଭିନୟ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଅଭିନୟ, ବର୍ତ୍ତମାନ ଲୋକମାନେ କେତେ ପରିମାଣର ରଙ୍ଗ କିଣିକି ନେଉଛନ୍ତି, କ'ଣ ଆସୁଛି ଲୋକମାନଙ୍କର ଖାସ କରିକି ପ୍ରତିକ୍ରିୟା? ନିଶ୍ଚିତ ଭାବରେ ମନ୍ଦାକିନ, ଆମେ ଯେଉଁପରି ଭାବରେ ବ୍ୟବସାୟୀଙ୍କୁ ମଧ୍ୟ ପ୍ରତିକ୍ରିୟା ଶୁଣିଥିଲି କି ତାଙ୍କର ଏ ବର୍ଷ ବେପାର ଭଲ ରହିଛି, ଯେପରି 2 ବର୍ଷ ହେବ ବନ୍ଦ ରହିଥିଲା କୋଭିଡ କଟକଣା ଯୋଗୁଁ, ପ୍ରାୟ ହୋଲି ବାଧାପ୍ରାପ୍ତ ହୋଇଥିଲା, କିନ୍ତୁ ଏବେ ବର୍ଷ ମଧ୍ୟ ବେପାର ଭଲ ରହିଛି ଯେପରି ଭାବେ, କିନ୍ତୁ ଏବେ ରାଜଧାନୀରେ ଏବେଠାରୁ ହୋଲି ଖେଳ ଏପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ, ଯାହା ସେମାନେ ଆମକୁ ଆ ପୂର୍ବରୁ ପ୍ରତିକ୍ରିୟା ଦେଉଥିଲେ କି, କିନ୍ତୁ ବ୍ୟବସାୟୀ ମାନେ ଯୋଉ କହୁଛନ୍ତି ଛୋଟ ଛୋଟ ପିଲାମାନେ ମଧ୍ୟ ବଜାରକୁ ଆସୁଛନ୍ତି ରଙ୍ଗ କିଣିବା ପାଇଁ, ସେମାନଙ୍କର ପ୍ରତିକ୍ରିୟା ନିଅନ୍ତୁ, ସେମାନେ କେତେ ଖୁସି ଅଛନ୍ତି, କାରଣ ଦୀର୍ଘ 2 ବର୍ଷ ହେଲାଣି ସେମାନେ ବି ରଙ୍ଗ ଖେଳି ନାହାନ୍ତି। ବହୁତ ବହୁତ ଧନ୍ୟବାଦ ଅଭିନୟ ଆପଣଙ୍କର ତମାମ ସୂଚନା ପାଇଁ।